ଆମ ତ ନରସିଂହ ମିଶ୍ର କହିଛି ଚୁପ୍ ବସିବା ପାଇଁ ଆମେ ଚୁପ୍ ହେଇ ବସିଛୁ। କିନ୍ତୁ ବିଜେପି ବିରୋଧ କରୁଛି। ହଁ ଫୁଲ ବିରୋଧ କରୁ ଏବଂ ତାଙ୍କର ଯାଉ। କଂଗ୍ରେସ ବିଧାୟକଙ୍କୁ ନରସିଂହଙ୍କ ଫତୱା, ଚୁପ୍ ରହିବା ପାଇଁ କହିଥିଲେ ନରସିଂହ। ପରିପ୍ରସଙ୍ଗରେ ନୀରବ ପାଇଁ କହିଥିଲେ ଗୃହରେ ଦଳର ନେତା। ଡିଲ୍ ନେଇ କଂଗ୍ରେସରୁ ଶୁଭିଲା ପ୍ରତିବାଦର ସ୍ୱର। ପୁଣି ଚର୍ଚ୍ଚାରେ ବିଜେଡି କଂଗ୍ରେସ ସିକ୍ରେଟ୍ ଡିଲ୍। ସୁରଙ୍କ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି, ଆଉ ଯାହାକୁ ନେଇ କଂଗ୍ରେସ ଭିତରେ ଉଠିଛି ନରସିଂହଙ୍କ ବିରୋଧରେ ସ୍ୱର। ପରିପ୍ରସଙ୍ଗରେ ପ୍ରଥମେ ତାରା ପ୍ରସାଦ ବାହିନୀପତି କହିଲେ, ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ଏବଂ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ହେଉ। ଗତକାଲି କଂଗ୍ରେସ ବିଧାୟକ ଦଳ ନେତା କହିଲେ ଏସ୍ଆଇଟି ଗଠନ ହେଲା, କଂଗ୍ରେସର ଦାବି ପୂରଣ ହେଲା। ମନ୍ତ୍ରୀଙ୍କ ଇସ୍ତଫା ଦାବି କେବଳ ଆଳ। ମାନ୍ୟବର ମନ୍ତ୍ରୀ କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ସାହୁଙ୍କ ଆମେ ଇସ୍ତଫା ଦାବି କରୁଛୁ ଏବଂ ଦାବି କରୁଛୁ ହାଇକୋର୍ଟ ତତ୍ତ୍ୱାଧାନରେ, ହାଇକୋର୍ଟଙ୍କ ତତ୍ତ୍ୱାଧାନରେ ଏସ୍ଆଇଟି ଗଠନ କରାଯାଉ, ଏସ୍ଆଇଟି ଗଠନ ଏସ୍ଆଇଟି ତଦନ୍ତ କରୁ ଏବଂ ଯେହେତୁ ସେ ମନ୍ତ୍ରୀ ଅଛନ୍ତି ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରିବେ, ସେଥିପାଇଁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ହାଇକୋର୍ଟ ଉପରେ କିଏ ଆଉ ପ୍ରଶ୍ନ ପଚାରିକିରି କିଛି ଲାଭ ନାହିଁ। ଯଦି ହାଇକୋର୍ଟକୁ ଆମେ କହିବା ଠିକ୍ ନୁହେଁ, ସୁପ୍ରିମକୋର୍ଟକୁ କହିବା ଠିକ୍ ନୁହେଁ, ତାହେଲେ ତ ଶାସନ ବ୍ୟବସ୍ଥା ଗଲାଣି, ହୁଏତ ଭାରତ ବର୍ଷରେ ସିଆଡ଼କୁ ଗତି କରୁଛି। କିନ୍ତୁ ଆଜି ବି କିଛି କିଛି ଆଶା ଅଛି, କୋର୍ଟ ଉପରେ ଭରସା ରହୁଛି, ସମ୍ପୂର୍ଣ୍ଣ ଭରସା ଉଡ଼ି ଯାଇନାହିଁ। ଅତେ ଯଦି ନିରପେକ୍ଷ ତଦନ୍ତ ହେବ, ଲୋକଙ୍କ ତା ଉପରେ ବିଶ୍ୱାସ ହେବ, ତାହେଲେ ଦୋଷୀ ଦଣ୍ଡ ପାଇବ, ଦୋଷୀ ଧରା ହେବ। ଏଇଟା କହିସାରିଲା ପରେ କଂଗ୍ରେସ ଦଳର ଦାବି ଗ୍ରହଣ ହୋଇସାରିଲା ପରେ ସରକାରଙ୍କ ଦ୍ୱାରା, ତାପରେ ଆମେ କହିବୁ ମନ୍ତ୍ରୀ ଇସ୍ତଫା ଦିଅ, ଇଏ ଗୋଟେ ଖାଲି ଆଳ। ଏବେ ଏଇ ଆନ୍ ଆଉ ଅର୍କୁ ନେଇ ଫସି ଯାଇଛି କଂଗ୍ରେସ, ଆଉ ଦଳ ଭିତରୁ ହିଁ ଶୁଭୁଛି ପ୍ରତିବାଦର ସ୍ୱର। ମୁଁ କ'ଣ କହିବି, ସୁର ଆଉ କ'ଣ କହିବି, ବିଧାୟକ ସାଲୁଜା କ'ଣ କହିଛନ୍ତି ଖୋଲା କଥାରେ, କଂଗ୍ରେସ ଦଳ ବିଜେଡ଼ି ସାଙ୍ଗରେ ଫିକ୍ସିଂ, ବିଜେପି ସାଙ୍ଗରେ ଫିକ୍ସିଂ। ନିଆଁ ନଥିଲେ ଧୂଆଁ କାହିଁ ବାହାରିବ, ନିଶ୍ଚିତ ଭାବରେ କିଛି ହେଇଥିବ। ନରସିଂହ ବାବୁ ଯେଉଁ ପରିପ୍ରେକ୍ଷୀ ସେଟା କହିଛନ୍ତି, ସେ ପରିପ୍ରେକ୍ଷୀଟାକୁ ମଧ୍ୟ ମାନେ ଆଲୋଚନା ସାପେକ୍ଷ, ମୁଁ ମନା କରୁନି ଆଲୋଚନା ସାପେକ୍ଷ, କିନ୍ତୁ ଯେଉଁ ମନ୍ତ୍ରୀ ରହିକି ଆଉ ଇଏ ତଦନ୍ତ ନିରପେକ୍ଷ ହେଇପାରିବ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ, ଯୋଉ ଯାହାକି ଲୋକଙ୍କ ମାନଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏବଂ ସେଥିରେ ମୁଁ ମଧ୍ୟ ମାନେ ଆଦୌ ଦ୍ୱିମତ ନୁହଁ। ପରି ଯୋଉ ଘଟଣା, ପରିଙ୍କୁ ନେଇକି ଯୋଉ ଘଟଣା, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ କଳଙ୍କ କହିଲେ ଅତ୍ୟୁକ୍ତି ହବ। ସୁରବାବୁ ଯାହା କହିଲେ ଠିକ କଥା, କିଛି ଖରାପ କଥା କହିନାହାନ୍ତି, କିନ୍ତୁ ନରସିଂହଙ୍କର ସକାଳ ମୁଁ କହିଥିଲି ଦେବତାଟା ଠିକ ନାହିଁ ବୋଲି, ଆପଣ ମାସେ ପୂର୍ବରୁ ଆସେମ୍ବଲି ବନ୍ଦ କରିଦେଲେ, ଆଉ କିଏ କାହା ପରେ ସ୍ୱର ଉତ୍ତୋଳନ ବି କରିପାରିବ ନାହିଁ, ସେତେ କିଛି ନାହିଁ ଯେ ସେ ତ କହୁଛନ୍ତି, ସୁରଭ ତ କହିଲେ, ତାରାବେଣୀଙ୍କର ତ କହିଲେ, ଆଉ ନରସିଂହଙ୍କ ତାଙ୍କର କଣ ଭାବିଥିବେ, ଏସ୍ଆଇଟି ଇନକ୍ୱାରିଟା ବୋଧେ ଠିକ ଚାଲିବ, ଚାଲିବ ଚାଲୁ ନା, କିଏ ମନା କର, ଆମକୁ ଦରକାର ଜଷ୍ଟିସ। 2018 କୁନ୍ଦୁଲି ମାମଲାର ତଦନ୍ତ ପାଇଁ ଗଠିତ ଏସ୍ଆଇଟିକୁ ବିରୋଧ କରିଥିଲା କଂଗ୍ରେସ। ସେତେବେଳେ ପିସିସି ସଭାପତି ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଡ଼ା ସମାଲୋଚନା କରିଥିଲେ। ଏବେ ପରି ଏସ୍ଆଇଟିକୁ ସମର୍ଥନ କିଭଳି, ଏବେ କଂଗ୍ରେସ କମ୍ପ୍ରୋମାଇଜ୍ ପଲିଟିକ୍ସକୁ ନେଇ ପ୍ରଶ୍ନ। 2004 ସାଧାରଣ ନିର୍ବାଚନରେ 33% ଭୋଟ ପାଇଥିବା କଂଗ୍ରେସର ଭୋଟ ହାର 2019 16% ଖସି ଆସିଛି। ବିରୋଧୀ ଦଳରୁ ହଟିଲା ବି କଂଗ୍ରେସ, ପଞ୍ଚାୟତ ନିର୍ବାଚନରେ ବି ତୃତୀୟ ସ୍ଥାନକୁ ଖସି ଆସିଲା। ଇଏ କମ୍ପ୍ରୋମାଇଜ୍ ପଲିଟିକ୍ସର ରେଜଲ୍ଟ କି? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।